ମ୍ୟାନେଜମେଣ୍ଟ ଛାତ୍ରୀରୁ ଗାଈ ଚାଷ, ପରେ ପରେ ଅଟୋମୋବାଇଲ, ହୋଟେଲ ଉଦ୍ୟୋଗ, ଫିଲ୍ମ ହଲ୍ ବିଜନେସ୍କୁ ପ୍ରବେଶ। ସବୁଥିରେ ସଫଳ ସୁପ୍ରୀତି, ବାଲେଶ୍ୱର ଗୋପାଳଗାଁ ଅଞ୍ଚଳର ତ୍ରୈଲୋକ୍ୟ ମିଶ୍ରଙ୍କ ଝିଅ ସୁପ୍ରୀତି ମିଶ୍ର। ଏମ୍ବିଏ ପାଠପଢ଼ା ସରିବା ପରେ ଅନ୍ୟ ପାଖରେ ଚାକିରି କରିବା ପରିବର୍ତ୍ତେ ନିଜ ଉଦ୍ୟମରେ 20,000 କୃଷକଙ୍କୁ ନେଇ 2010 ମସିହାରେ ଆରମ୍ଭ କରିଥିଲେ ଗୋପାଳନ କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଲୋକମାନଙ୍କୁ ଏହି ଗୋପାଳନ ଜରିଆରେ ସଶକ୍ତ କରିବା ସହିତ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ତାଙ୍କ ଏହି ଉଦ୍ୟମଟି ତାଙ୍କୁ ବାସ୍ତବରେ ସଫଳତା ଆଣିଦେଇଥିଲା। ସେବେଠାରୁ ସୁପ୍ରୀତି ଗୋଟିଏ ପରେ ଗୋଟିଏ ସଫଳତା ପାହାଚ ସିଡ଼ି ଚଢ଼ି ଚାଲିଲେ। I can proudly say that mu ethi achi, I am being successful at a point and I'm very happy। mu kahibe women manaku tanko shell ru baharantu, world is beautiful, au struggle achi but tara result bi achi, au reward bi achi and government ethe schemes achi deuchanti, ethe facilities deichanti, aajikali technology ethe badhiya achi, apanku kichhi struggle kariya pe padiboni, jo struggle 10 years back amane bi karithilu to get a particular stuff। 2016 masiare ବାଲେଶ୍ୱରରେ ଅଟୋ ମୋବାଇଲ ସ୍ପେୟାର ପାର୍ଟ ସୋରୁମ୍ କରିବା ସହିତ ସବୁ ପ୍ରକାର ଗାଡ଼ି ସର୍ଭିସିଂ ସେଣ୍ଟର ଖୋଲି ନିଜର ଦକ୍ଷତାକୁ ଆହୁରି ମଜବୁତ କଲେ ସୁପ୍ରୀତି। ଏବେ ବାଲେଶ୍ୱରରେ ଥିବା ECPIL, ECP, EMRP ନାମକ ଅଟୋମୋବାଇଲ୍ସ କମ୍ପାନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମଚାରୀମାନେ କାମ କରନ୍ତି। ତାଙ୍କର ଏହି କମ୍ପାନୀରେ ଏବେ ପ୍ରାୟ 300 କର୍ମଚାରୀ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି 300 କର୍ମଚାରୀଙ୍କ ମଧ୍ୟରେ 50% ମହିଳା କର୍ମଚାରୀ। ପରେ ପରେ ନବରଙ୍ଗପୁର ଜିଲ୍ଲାରେ 3 ତାରକା ବିଶିଷ୍ଟ ହୋଟେଲ, ଗୋଟିଏ ଫିଲ୍ମ ହଲ୍ ନିଜ ଉଦ୍ୟମରେ ତିଆରି କରି ସଫଳ ଉଦ୍ୟୋଗପତି ହେବା ସହ ସମାଜରେ ଆଜି ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ସୁପ୍ରୀତି। ଏଠି ମୁଁ ଆଜି 10 ବର୍ଷ ହେଲା କାମ କରିନି, ଏଠି ନେଇକି ରେଗୁଲେଟର କାମ କରୁଛୁ 10 ବର୍ଷ ହେଲା ଆସିକି, ଆଉ ଏଠି ଭଡ଼ା ନେଇକି ରହୁଛେ ଆମେ, ଆଉ ଛୁଆ ପିଲା ପାଠ ପଢ଼ିବାର ହଇରାଣ ହେଉଛନ୍ତି, ଆଉ ଆମ ମାଲିକ ହେଉଛି ମିଶ୍ର ସାର୍, ଆଉ ସେ ବହୁତ ଭଲ। ଆମେ ଏଠି କାମ କରିକି ଆମେ ଛୁଆ ପିଲାକୁ ପାଠ ପଢ଼ାଉଛୁ, କଷ୍ଟରେ ଆମର ସାହାଯ୍ୟ ହେଉଛି, ଆମ ମିଶ୍ର ଆମେ କାମ ଦେଉଛନ୍ତି, ଆଉ ସେମିତି ଚାଲିଛି, ଦୁଃଖ ସୁଖ ହେଇକି ଚାଲିଛି ଆଉ। ସବୁ ଘରେ ଭିତରେ ରହିଲେ ମୋ ଟେନସନ୍ ଲାଗେ, କିନ୍ତୁ କମ୍ପାନୀ ଆସିଲେ ସାର୍ ମୁଁ ବହୁତ ଖୁସି ହୁଏ। ଏଇ ସାଙ୍ଗସାଥି ମାନଙ୍କୁ ଭାଇ ଭଉଣୀ ଭଳି ମାନେ ନେଇକି ମୁଁ ଚଳେ। ଆମର ସମସ୍ତେ ଆମ ମିଶ୍ର ସାର୍ ଯେଉଁ ସଞ୍ଜୀବ ମିଶ୍ର, ସେ ବି ସାର୍ ହିସାବରେ ବହୁତ ଭଲ। ଆମ ମ୍ୟାଡ଼ାମ୍, ମାମା ମ୍ୟାଡ଼ାମ୍ ଯେଉଁ କହୁଛେ, ସେ ବି ବହୁତ ଭଲ ଆମ ପାଇଁ। ସିଏ ଗୋଟେ ଲେଡ଼ିସ୍ ନା, ସିଏ ଲେଡ଼ିସ୍ଙ୍କ କଥା ବୁଝନ୍ତି ସେ ସବୁ, ସେଥିପାଇଁ ଆମେ ଏଠି ବହୁତ ଭଲ ଆମକୁ ଲାଗେ। ଆଜିକି 2009 ପାଖରୁ ମୁଁ ରହିଲିଣି ଏଠି। ସୁପ୍ରୀତିଙ୍କ ଏବେ ବାର୍ଷିକ ଟର୍ଣ୍ଣଓଭର 100 କୋଟି, ଆଗକୁ ଆହୁରି କିଛି କରିବାକୁ ସେ ଆଶା ରଖିଛନ୍ତି।